ସ୍ୱାଗତ ପ୍ରିୟ ଶ୍ରୋତା ବନ୍ଧୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଏବଂ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମ ଅଶେଷ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଦୟାକରି ଆଉ ଏକ ନୂତନ ଏବଂ ପବିତ୍ର ଦିନ ଦେଇ ଆଶୀର୍ବାଦ କରୁଛନ୍ତି। ତେବେ ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ପଠନ ନିମନ୍ତେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଗୋଟିଏ ଅଂଶ ପଢ଼ିବା, ଯାହା ଲେଖା ଅଛି ମାର୍କଲିଖିତ ସୁସମାଚାର 10 ପର୍ବ ତାର 49 ପଦ। ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ଖ୍ରୀଷ୍ଟଙ୍କ ନାମ ଧନ୍ୟ ହେଉ। ଶୁଣିବାରେ ଏବଂ ପଢ଼ିବାରେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟର ପ୍ରିୟମାନେ, ଏ ବାକ୍ୟ ନେଇ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆଜି ଖ୍ରୀଷ୍ଟ ଆପଣଙ୍କୁ ଡାକୁଅଛନ୍ତି। ଆପଣଙ୍କର ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆପଣ ହେଇପାରେ ଆଜି ପାପର ବୋଝରେ ଦବି ଯାଇପାରନ୍ତି, ଆପଣ ହେଇପାରେ ରୋଗରେ ଆକ୍ରାନ୍ତ ହୋଇ ଅଛନ୍ତି, ଆପଣଙ୍କର ଜୀବିକା ନିର୍ବାହୀ ନିମନ୍ତେ କିମ୍ବା ଆପଣ କୌଣସି ବିଷୟ ନେଇ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆପଣଙ୍କର ପାରିବାରିକ ବିଷୟ ନେଇ, ଆପଣଙ୍କର ସେବା କାର୍ଯ୍ୟ ବିଷୟ ନେଇ କିମ୍ବା ଆପଣଙ୍କର ସାମାଜିକ ବିଷୟ ନେଇ ଆପଣ ଚିନ୍ତିତ ଥାଇପାରନ୍ତି। ଆପଣଙ୍କର ପରିସ୍ଥିତି ଯେକୌଣସି ଅବସ୍ଥା ଥାଉ ନା କାହିଁକି, ଆପଣ ଯେକୌଣସି ଚିନ୍ତାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଯାହା ବି ପରିସ୍ଥିତି ହେଉନା କାହିଁକି, ଖ୍ରୀଷ୍ଟ ଆପଣଙ୍କୁ ଡାକୁଅଛନ୍ତି। ସେ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଡାକୁଅଛନ୍ତି। ସେ ଆପଣଙ୍କୁ ରୋଗରୁ ସୁସ୍ଥ କରିବା ନିମନ୍ତେ ଡାକୁଅଛନ୍ତି। ସେ ପାପରୁ କ୍ଷମା ଦେବା ନିମନ୍ତେ ଡାକୁଅଛନ୍ତି। ସେ ଆପଣଙ୍କୁ ଶାନ୍ତି ଦେବା ନିମନ୍ତେ ଡାକୁଅଛନ୍ତି। ସେ ଆପଣଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ ଦେବା ନିମନ୍ତେ ଡାକୁଅଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଯେତେବେଳେ ଧୈର୍ଯ୍ୟର ସହିତ, ସାହସର ସହିତ ଉଠି ତାଙ୍କ ନିକଟକୁ ଯିବା, ସେ ନିଶ୍ଚିତ ଭାବରେ ଆମମାନଙ୍କୁ ସୁସ୍ଥ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ, ପାପରୁ ମୁକ୍ତି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତଥାପି ଆପଣଙ୍କ ଏବଂ ମୋର କର୍ତ୍ତବ୍ୟ ଏହା ଅଟେ, ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଯାଉ, ସେହି ସମୟରେ 50 ପଦ ଯେ ପ୍ରକାର କହେ, ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଖ୍ରୀଷ୍ଟଙ୍କ ନିକଟକୁ ଆମକୁ ଯିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ରହିଛି। ଆମମାନଙ୍କର ଚାଦରକୁ ଫୋପାଡ଼ି ଦେବାକୁ ପଡ଼ିବ। ଆମମାନଙ୍କର ପୁରାତନ ବିଷୟକୁ, ଆମମାନଙ୍କର ପୁରାତନ ସ୍ୱଭାବକୁ, ଆମମାନଙ୍କର ପୁରାତନ କାର୍ଯ୍ୟକ୍ରମକୁ ଆମେ ଛାଡ଼ି ଖ୍ରୀଷ୍ଟଙ୍କ ନିକଟକୁ ଯିବା, କାରଣ ସେ ଖ୍ରୀଷ୍ଟ ଆପଣଙ୍କୁ ଡାକୁଅଛନ୍ତି। ସେ ପରିତ୍ରାଣ ଦେବା ନିମନ୍ତେ, ଆରୋଗ୍ୟ ଦେବା ନିମନ୍ତେ, ଶାନ୍ତି ଏବଂ ଆଶୀର୍ବାଦ ଦେବା ନିମନ୍ତେ ଡାକୁଅଛନ୍ତି। ଯଦି ଆପଣ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି, ଆରୋଗ୍ୟତା ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ଈଶ୍ୱରଙ୍କର ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ବିଷୟ। ଆପଣ ଚାଦର ଫୋପାଡ଼ି ଦିଅନ୍ତୁ ଏବଂ ଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ। ପୁରାତନ ସ୍ୱଭାବକୁ ଛାଡ଼ନ୍ତୁ, ପୁରାତନ ପାପକୁ ଛାଡ଼ନ୍ତୁ, ପୁରାତନ ବିଷୟକୁ ଛାଡ଼ନ୍ତୁ, କାରଣ ସିଏ ଆପଣଙ୍କୁ ଏକ ନୂତନ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଶାରୀରିକ ଆରୋଗ୍ୟତା, ଆପଣଙ୍କର ମାନସିକ ଆରୋଗ୍ୟତା, ଆପଣଙ୍କର ଆତ୍ମିକ ଆରୋଗ୍ୟତା ପ୍ରଦାନ କଲା ପରେ ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ପ୍ରଭୁ ଆଶୀର୍ବାଦ କରି ଏକ ନୂତନ ସୃଷ୍ଟି ଭାବରେ ଆପଣଙ୍କୁ ଗଢ଼ିବା ପାଇଁ, ଏକ ନୂତନ ସୃଷ୍ଟି ଭାବରେ ପୁନର୍ବାର ଗଠନ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଏଣୁ ସେ ଆପଣଙ୍କୁ ଡାକୁଅଛନ୍ତି। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଖ୍ରୀଷ୍ଟଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇବା ଏବଂ ତାଙ୍କେ ଆମମାନଙ୍କୁ ପ୍ରଚୁର ଭାବରେ ମୁକ୍ତି ଲାଭ କରିବା ପାଇଁ ଏବଂ ଅନୁଗ୍ରହ ପାଇବା ପାଇଁ ସେ ଆମମାନଙ୍କୁ ଦାତା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟ ଦେବେ। ଯଦି ଆପଣ ଚାହୁଁଛନ୍ତି ପ୍ରଭୁଙ୍କ ସ୍ୱର ଶୁଣି ତାଙ୍କ ନିକଟକୁ ଯିବା ପାଇଁ, ତାହେଲେ ଆପଣ ଚାଦରକୁ ଫୋପାଡ଼ିବା, ଖ୍ରୀଷ୍ଟଙ୍କ ନିକଟକୁ ଯିବା ଆଉ ସେ ଆଶୀର୍ବାଦକୁ ଆମେ ପ୍ରାପ୍ତ କରିବା। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।